ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ସିରିଜ୍ ଆପଣଙ୍କର ଅଟେ, ଯେଉଁଥିରେ ସର୍ବମୋଟ 6ଟି ଆପଣଙ୍କର ଭିଡ଼ିଓ ରହିବ ଓଡ଼ିଆ ପେଡ଼ାଗୋଜିର। ବିଲିଭ୍ କରନ୍ତୁ, କୌଣସି ବି ପେଡ଼ାଗୋଜି ଆପଣଙ୍କର ହଉ, ଓଡ଼ିଆ, ଇଂରାଜୀ, EVS, mathematics, science କିମ୍ବା CDP, ଆପଣଙ୍କର ଜମାରୁ ଗୋଟେ ମାର୍କ ବି ଆପଣଙ୍କର କଟିବନି। ଆଉ OTET ଆପଣଙ୍କର ହେଇଗଲା କିମ୍ବା ସେବାଶ୍ରମ ଆପଣଙ୍କର ସ୍କୁଲ ବା ଯେଉଁ ସେବକ ସେବିକା ହେଇଗଲା, LTR ହେଇଗଲା, କେମିତି ଆପଣ ଇଜିଲି କ୍ୱାଲିଫାଇ କରିପାରିବେ ତାର ଅଲରେଡ଼ି ପ୍ଲାନିଂ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରାହେଇଛି। ଖାଲି ଏଇ ଯେଉଁ OTET ପାଇଁ OTETର ପ୍ଲାନିଂ ଭିଡ଼ିଓ, ସେବକ ସେବିକା ପାଇଁ ସେବକ ସେବିକାର ପ୍ଲାନିଂ ଭିଡ଼ିଓ, ୟାକୁ ଦେଖନ୍ତୁ ଆଉ ଯେମିତି ମୁଁ ଆପଣଙ୍କୁ ପଢ଼ିବା ପାଇଁ କହିଛି ଖାଲି ସେମିତିକା ୱେରେ ପଢ଼ନ୍ତୁ। ବିଲିଭ୍ କରନ୍ତୁ, କ୍ୱେଶ୍ଚିନ୍ ଦେଖୁ ଦେଖୁ ଆପଣ ସବୁ ଉତ୍ତର କରିପାରିବେ। ଠିକ୍ ଅଛି? ଏବଂ ସବୁଦିନ କ୍ଲାସ୍ ଆପଣଙ୍କ ପାଇଁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ କରାହେଉଛି। ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଦେଖନ୍ତୁ, ଓଡ଼ିଆ ପେଡ଼ାଗୋଜିରେ ନା ଫୁଲ୍ ସ୍କୋର ରଖିବା ପାଇଁ ଖାଲି 2ଟି କାମ ଆପଣ କରିବେ। ନମ୍ବର 1, ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଓଡ଼ିଆ ପେଡ଼ାଗୋଜିର ଫୁଲ୍ ଥିଓରି କ୍ଲାସ୍କୁ ଆପଣ ଦେଖିଦେବେ। ନମ୍ବର 1, ମୁଁ ପ୍ରାକ୍ଟିକାଲି ପ୍ରୁଭ୍ କରିକି ଆପଣଙ୍କୁ ଦେଖେଇଛି ଯେ କେମିତି ଆପଣ ସବୁ କ୍ୱେଶ୍ଚନକୁ ଦେଖୁ ଦେଖୁ କରିପାରିବେ। ଦେଖିନାହାନ୍ତି କାଇଣ୍ଡଲି ଥରେ ଦେଖିଦେବେ। ନମ୍ବର 2, ଯେତିକି ବି ଆମର ଓଡ଼ିଆ ପେଡ଼ାଗୋଜିକୁ ନେଇକି ଲାଷ୍ଟ 9 ବର୍ଷରେ କ୍ୱେଶ୍ଚନ ପଡ଼ିଛି ନା, ଖାଲି ତାକୁ ଆପଣ ପ୍ରାକ୍ଟିସ୍ କରିଦେବେ। ବିଲିଭ୍ କରନ୍ତୁ, କ୍ୱେଶ୍ଚନ ଦେଖୁ ଦେଖୁ ଆପଣ ସବୁ ଉତ୍ତର କରିପାରିବେ। ଚାଲନ୍ତୁ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1, କଥନ ଠାରୁ ଲିଖନ ଅଧିକ ଉପାଦେୟ କାହିଁକି? କୋଉଥିପାଇଁ ଆମେ ଲେଖିବା ଉପରେ ଆପଣଙ୍କର ଗୁରୁତ୍ୱ ଦେବା? ଆଉ ମନେ ରଖିବରେ, କାଳି ଅଛି ମାନେ ତ ମାରିଦେବ। ଆଉ କାହିଁକି ନା ଲେଖିବା ଦ୍ୱାରା ଆପଣଙ୍କର କ'ଣ ହୁଏ ନା, ଆପଣଙ୍କର ଥିଙ୍କିଂ ସ୍କିଲ୍ ଡେଭଲପ୍ ଆପଣଙ୍କର ହୁଏ, ନିଜକୁ ନିଜେ ଆପଣ ପରିପ୍ରକାଶ କରିବାର ସୁଯୋଗ ମଧ୍ୟ ଆପଣଙ୍କର ପାଇଥାନ୍ତି। ଠିକ୍ ଅଛି? ତ ଏଥିରେ ଦେଖନ୍ତୁ, ଯଦି ଆମେ ଅପସନ୍ ଗୁଡ଼ାକୁ ଆପଣଙ୍କର ଦେଖିବା, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ, ଏଇଟା ତ ଆପଣଙ୍କର ହସ୍ତାକ୍ଷର ଲେଖିବାରେ ଅକ୍ଷର ଗୁଡ଼ିକୁ ଟିକେ ନିର୍ଭୁଲ ଭାବରେ ଶିକ୍ଷା ଦିଏ, ଏଇଟା ବି ଆପଣଙ୍କର ହସ୍ତାକ୍ଷରରେ ଲେଖିବାରେ ଯଦିଓ କହିପାରିବା, କିନ୍ତୁ ଏଇଟା ଆନନ୍ଦ ପ୍ରାପ୍ତି ତ ଆପଣଙ୍କର ନୁହେଁ। ଠିକ୍ ଅଛି? ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକ, ଆମେ ଜାଣିଛେ ନା ଛୋଟବେଳେ କ୍ଲାସ୍ 1 ଆଉ 2ରେ କେଉଁ ବହି ଆମେ ପଢ଼ଉଛେ ନା ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଟେକ୍ସଟ ବୁକ୍ ବା ସମନ୍ୱିତ ପାଠ୍ୟପୁସ୍ତକ। ତା ସମ୍ପର୍କରେ କେଉଁଟା ଠିକ୍ ନୁହେଁ, ମାନେ ଗୋଟେ ଭୁଲ ଲେଖା ହେଇଥିବ। ପିଲାମାନଙ୍କର ଏକ୍ସପେରିଏନ୍ସକୁ ବେସ୍ କରିକି ଆମେ ପଢ଼େଇବା, ଏଥିରେ ଇଭାଲୁଏସନ୍ ବି ଆପଣଙ୍କର ରହିଛି, ପ୍ରାକ୍ଟିସ୍ ବି କରାଇବା। ବିମୂର୍ତ୍ତ ତ ନୁହେଁ, ମୂର୍ତ୍ତ ନା ଛୋଟ ପିଲାମାନେ କଂକ୍ରିଟରେ ଆପଣଙ୍କର ଥାନ୍ତି, 11 ବର୍ଷରୁ ଅଧିକ ହେଲେ ସିନା ତାଙ୍କୁ ବିମୂର୍ତ୍ତ କରିବା, ତେଣୁ ଏଇଟା ଆପଣଙ୍କର ଭୁଲ ଅଛି। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଆବଶ୍ୟକ ଅପରିହାର୍ଯ୍ୟ, ମାନେ କେଉଁଟା ନିହାତି ଆପଣଙ୍କର ଦରକାର? ଆକ୍ଚୁଆଲି ଏଠି ଗୁଣାତ୍ମକ ଶିକ୍ଷା ପାଇଁ ନା ଜଣେ ଗୁଣାତ୍ମକ ଶିକ୍ଷକ ଆପଣଙ୍କର ଦରକାର। ଆରେ ଅଲ୍ ଆପଣଙ୍କର ହେଇପାରିଥାନ୍ତା ଯଦି ଭାଷା କହିବା ହେଲେ ବ୍ୟବହାରିକ ବ୍ୟାକରଣ କହିବେ, ଯଦି ଭାଷା ଯଦି କହିବା ଏଠି। ଠିକ୍ ଅଛି? ମାତୃଭାଷା ପାଠ୍ୟପୁସ୍ତକର କେଉଁଟି ଏକ ଲକ୍ଷଣ ନୁହେଁ? ଖାଲି 4ଟା ଅପସନକୁ ଦେଖିଦେଲେ ଆପଣ କହିଦେଇପାରିବେ କେଉଁଟା, ମାନେ 3ଟା ପଜିଟିଭ୍ ଥିବ, ଗୋଟେ ଆପଣଙ୍କର ନେଗେଟିଭ୍ ଥିବ। ଦେଖିଦିଅନ୍ତୁ କେଉଁଟା ଆପଣଙ୍କର ନେଗେଟିଭ୍ ଅଛି। ମୁଖସ୍ଥୀକରଣ, କେବେ ପିଲାଟାକୁ ଆମେ ଘଷିବା ପାଇଁ କିଛି କହିବା? କେବେ ବି କହିବାନି। ଆମର ଯେଉଁ 4ଟି ଆପଣଙ୍କର ସ୍କିଲ୍ ରହିଛି LSRW, ସେ ଭିତରୁ ପଚାରିଛି ସର୍ବପ୍ରଥମେ ଆପଣଙ୍କର କେଉଁଟା? ତ ଆମେ ଜାଣିଛେ ନା ଆଗ ହେଉଛି L ନା, LSRW, ତ ଲିସନିଂ ବା ଆମେ ଶ୍ରବଣ ବୋଲି ଆପଣଙ୍କର କହିଥାଉ, ଚଳିବ। ଏଇ ଭିତରୁ କେଉଁଟା ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୋଜ୍ୟ ନୁହେଁ, ମାନେ ଗୋଟେ ଭୁଲ ଲେଖା ହେଇଥିବ ନା, 3ଟା ଆପଣଙ୍କର ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍। ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ଏଥିରେ ପିଲାମାନଙ୍କର ଏକ୍ସପେରିଏନ୍ସକୁ ଗୁରୁତ୍ୱ ଦିଆଯାଏ ନାହିଁ, ଭୁଲ ଲେଖା ହେଇଛି ନା, ଆମେ ପିଲାମାନଙ୍କର ଏକ୍ସପେରିଏନ୍ସକୁ ବେସ୍ କରିକି ଆପଣଙ୍କର ପଢ଼େଇବା। ତ ଏହା ଆପଣଙ୍କର ପାର୍ଟ 1 ଆପଣଙ୍କର ଥିଲା। ଦେଖା ହେବ ପାର୍ଟ 2ରେ। କଣ୍ଟିନ୍ୟୁଅସଲି 6ଟି ଭିଡ଼ିଓ ଆପଣ ଦେଖିଦେବେ, ଆପଣଙ୍କର ହେଇଯିବ।